ଜଙ୍ଗଲରେ ଜଙ୍ଗଲ ହେଉଛି ଆମର ମା ଜଙ୍ଗଲକୁ ଛାଡ଼ିକି ଆମେ 5 ମିନିଟ୍ ରହିପାରିବୁ ଜଙ୍ଗଲରେ ଜଙ୍ଗଲକୁ ତ ଆସିଲେ ମଧ୍ୟ ଆମେ ଯାହା କିଛି ନେଇକି ଚଳିବୁ ଆଉ ଆମେ ଏବେ 10 ବର୍ଷ ହେଲା ଜଙ୍ଗଲ ଜଗି ଆସିଅଛୁ ଆମର ଯେତେବେଳେ ଜଙ୍ଗଲ ଘୋର ଜଙ୍ଗଲ ଥିଲା ବାଘ ଭାଲୁ ଜଙ୍ଗଲରେ ମିଶେ ରହନ୍ତି ଆଉ ଜଙ୍ଗଲ ଉଜାଡ଼ି ଦେଲେ ଶଙ୍ଖେଇ ନୂତର କମ୍ଭାଡ଼ି ନାଠିପଡ଼ା ଆଉ ଗୋପୀନାଥପୁର ଭଞ୍ଜନଗର ସେମାନେ ଜଙ୍ଗଲକୁ ଆମର ହଣା କଟା କରିକି ଜଙ୍ଗଲକୁ ଉଜାଡ଼ି ଦେଲେ ଜଙ୍ଗଲଟା ଆମର ଯେଉଁ ଉଜୁଡ଼ି ଗଲା ଆମ ଗାଁକୁ ବର୍ଷା ଆସିଲାନି ପାଣି ଆସିଲାନି ପାଣିର ଅସୁବିଧା ହେଲା ଜଙ୍ଗଲ ଉଜୁଡ଼ିବା ଯୋଗୁଁ ଆଉ କାଠ ଜାଳ ଖଣ୍ଡେ ମିଳିଲାନି ଘର ଖଣ୍ଡେ କରିବାକୁ ବି କିଛି ଶ୍ରେଣୀ ଗୋରା ବାଉଁଶ ସେମାନେ ସମସ୍ତେ ନୁଟି କରିକି ଜଙ୍ଗଲରୁ ଅଣାକଟା କରିକି ସମସ୍ତେ ସେମାନେ ନେଇଗଲେ ଆମେ ଏଇଥିରେ ବେଶୀ ଅସୁବିଧା ହେଲା କରି ଆମେ ସବୁ ମହିଳାମାନେ ସବୁ ବସିକି ଗୋଟେ ମିଟିଂ କଲୁ ଆଉ ଯେବେ ଆମେ ନ ଜଗିବା ବୋଲେ ଜଙ୍ଗଲରୁ ଆମେ ଆଉ କିଛି ପାଇପାରିବାନି ସମସ୍ତେ ମହିଳାମାନେ ଏକ ହେଲୁ ଆମେ ଝିଅ ପିଲା ମହିଳାମାନେ ସବୁ 4 ଜଣ ଲେଖା ପାଳିକି କରୁଛୁ ଠିକ ବିଧି ମତରେ ପାଳିକି ଯାଉଛୁ ଯାହାର ଯାହା ଦେହ ବା ପଡ଼ିଶୀ ଘର ଅସୁବିଧା ହେଇଗଲା ତାକୁ ଡିଆଁକି ଆଉ ଜଣେ ତାଙ୍କ ବଦଳରେ ଯାଉଛନ୍ତି ଏବେ ଜଙ୍ଗଲ ସୁରକ୍ଷା କରିବାରୁ ଆଗରୁ ପ୍ରଥମେ ଏମାନେ ସେଇ ବାହାଡ଼ା ଝଲା ଆଉ ଘଡ଼େଇ ବଧ ବିଭିନ୍ନ ଲୋକମାନଙ୍କ ଦ୍ୱାରା ପୁରୁଷ ଉପରେ ଟର୍ଚର ହେଇକି ଜଙ୍ଗଲ ସୁରକ୍ଷା ବନ୍ଦ କରିଥିଲେ ମହିଳାଙ୍କ ପାଇଁ ଏବେ ବିଭିନ୍ନ ପ୍ରକାର ଆଇନ ଆସିଛି ସେଥିପାଇଁ ଆମେ କହିଲୁ ଯେ ମହିଳାମାନେ ସୁରକ୍ଷା କଲେ ଜଙ୍ଗଲଟା ଆଉ ହେବ ଯାହା କିଛି ଆସିଲେ ବି ଆମେ ନିକଟସ୍ଥ ଫରେଷ୍ଟ ବନ ବିଭାଗ କିମ୍ବା ପୋଲିସ ଷ୍ଟେସନକୁ ଜଣାଇଲେ ଏଇଟା ଟିକେ ହେବ ସେଇ ଅନୁସାରେ ସମସ୍ତେ ବି ଜାଣିଲେଣି ମହିଳାଙ୍କ ପାଇଁ ଅଧିକାରଟା ଏଇ ଆଇନଟା ଟିକେ କଡ଼ାକଡ଼ି ହେଉଛି ସେଥିପାଇଁ ମହିଳାମାନେ ଅଟକି ଗଲେ ସେମାନେ ଟିକେ ଭୟଭୀତ ହେଇକି ଆସୁନାହାନ୍ତି କିନ୍ତୁ ପୁରୁଷ ପୁଅ କଲେ ଏମାନେ ବଜାରକୁ ଗଲାମାନେ ବାଟରେ ଜଗୁଛନ୍ତି ତାଙ୍କୁ ବାଡ଼ଉଛନ୍ତି ସାଇକେଲ ଛଡ଼ଉଛନ୍ତି ଏହି ପ୍ରକାର ହେଉଛି କିନ୍ତୁ ମହିଳାମାନଙ୍କ ପାଇଁ ଏ ପ୍ରକାର ହେଉନାହିଁ ତେଣୁ କହୁଥିଲେ ସିଏ ତାଙ୍କ ପୁରୁଷ ପୁଅମାନେ ଜଗିଥିଲେ ବହୁତ ଝଗଡ଼ା ଝାଟି ଝାମଲା ହେବାରୁ ତେଣୁକରି ଆମ ମହିଳାମାନଙ୍କୁ ସେ ଅଭିଯୋଗ କଲେ ଆଉ ଆମେ ତ ପୁରୁଷ ଲୋକ ଟିକା କଥାକୁ ଆମେ ମାଡ଼ ଫଦୁରୀ କରିବୁ ଆଉ ତେଣୁକରି ତୁମେ ମହିଳାମାନେ ଯେବେ ଜଙ୍ଗଲ ସୁରକ୍ଷା କରିପାରିବ ତାହେଲେ ଜଙ୍ଗଲଟା ସୁରକ୍ଷା ରହିବ ତେଣୁ ମା ମଣିନାଗ ଜଙ୍ଗଲ ସୁରକ୍ଷା ପରିଷଦ ଯେଉଁଟା ନୟାଗଡ଼ରେ ଅଛି ଆଉ ଯେଉଁଠି ମହିଳାମାନଙ୍କର କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟ ଗ୍ରୁପ ରଣପୁରରେ କାମ କରନ୍ତି ବସୁନ୍ଧରା ତାଙ୍କ ସାଙ୍ଗରେ ବିଗତ 25 ବର୍ଷ ହେଲାଣି ଯୋଡ଼ି ହେଇକି ଅଛି ବସୁନ୍ଧରାରେ ଆମେ ଜଙ୍ଗଲ ଅଧିକାର ଆଇନକୁ ନେଇକି କାମ କରୁ ଜଙ୍ଗଲ ଅଧିକାର ଆଇନ ଯେଉଁଟା 2006 ପାର୍ଲାମେଣ୍ଟରୁ ପାସ୍ ହେଇଥିଲା ଆଉ ଏଇଟା ଗୋଟେ ଐତିହାସିକ ଆଇନ ହିସାବରେ ପାସ୍ କରାହେଇଥିଲା ଏଇ ଆଇନ ଗାଁ ଲୋକମାନଙ୍କୁ ଆଦିବାସୀମାନଙ୍କୁ ତାଙ୍କର ଗୋଷ୍ଠୀଗତ ସାମୁଦାୟିକ ଅଧିକାର ତାଙ୍କର ବ୍ୟକ୍ତିଗତ ଅଧିକାର ଏ ଅଧିକାରକୁ ପାର୍ଲାମେଣ୍ଟ ପ୍ରେରିତ କରୁଛି ଅଛି ଯେ ଆମ ନୟାଗଡ଼ ଜିଲ୍ଲା ଅପେକ୍ଷା ଆଉ ସୁନ୍ଦରଗଡ଼ କୋରାପୁଟ ବିଭିନ୍ନ ଜାଗାରେ ଖଣି ମାଫିଆମାନେ ଜଙ୍ଗଲ ଭିତରେ ସେମାନଙ୍କ ଅଧିକ ଲିଜ୍ ନେଇକି ବା ସରକାରଙ୍କଠୁ ନେଇକି ସେମାନେ ଖଣି ଖୋଳିକି ଜଙ୍ଗଲ ନଷ୍ଟ ହେଉଛି ବୁଝିଲ କି ଯଦି ଏମାନଙ୍କର ବନ ଅଧିକାର ନିୟମ ଉପରେ ସ୍ୱୀକୃତିପତ୍ର ପାଇଗଲେ ବିନାଙ୍କ ଗ୍ରାମସଭାର ଅନୁମତି ବିନା ଅନୁମତିରେ କୌଣସି ସରକାର କି କୌଣସି ସଂସ୍ଥା କି କୌଣସି ବ୍ୟକ୍ତି ଭିତରେ ପ୍ରବେଶ କରିପାରିବ ନାହିଁ ବନ ଅଧିକାର ଆଇନ ଆସିଲା ଏମାନେ ଯେଉଁ ଚାଷ କଲେ ତାଙ୍କୁ ସେଠି ସରକାର ବ୍ୟକ୍ତିଗତ ଅଧିକାର ଗୋଟେ ସ୍ୱୀକୃତିପତ୍ର ଦେଇଛି ଯେହେତୁ କି ସେ ଯେଉଁ ଫସଲଟା କରୁଛନ୍ତି ସେ ନିଜେ କାଟିକି ନେଇକି ଖାଉଛନ୍ତି ବନ ବିଭାଗ କିଛି କରିପାରୁନାହିଁ 2010-11 ଏବେ ସଂଶୋଧିତ ନିୟମାବଳୀ ଅନୁସାରେ ଲାଗୁ ହେଇକି ସବୁ ଏ ଗାଁର 30 ଘରକୁ ବ୍ୟକ୍ତିଗତ ଅଧିକାର ପଟା ଦିଆଯାଇଛି ସ୍ଥାନୀୟ ତହସିଲଦାରକୁ ଚିଠି କରିଛନ୍ତି ସେମାନେ ଆସିକି RI ଦେଇକି ମାପ ହେବ ଆମ ବସୁନ୍ଧରା ସହଯୋଗରେ କିଛି ସ୍ଥାନରେ ବି GPS ଦ୍ୱାରା ମପା କରାଯାଇକି ତାଙ୍କ ଦାବି ସହିତ ଦାଖଲ ହେଇକି ହେଉଛି ଏ
ଯାତ୍ରା ବିଷୟରେ କିଛି କଥା ହେବା ପାଇଁ ଆମେ ଆଜି ଗ୍ରାମସଭା ଡାକିଛୁ ଆଉ। ସେଇଟାର ମୁଖ୍ୟ ହେଲା ଆମର ଯାନିଯାତ୍ରାରେ ଆମେ ଜଙ୍ଗଲରୁ କିଛି ଶୁଖିଲା କାଠ ଆଣୁ। ଆଜି ଯିଏ ଯିବେ ଜଙ୍ଗଲକୁ ସେମାନେ କେଉଁଠି ଝଡ଼ା ପଡ଼ିଛି ସେଇଟା ଠିକ ଆସିକି ଗାଁରେ ପ୍ରସ୍ତାବ ଦେବେ ଯେ ଆମ ଅମୁକ ଜାଗାରେ ଗୋଟେ ଶାଳ ଗଛ ପଡ଼ିଛି ସେଇଟାକୁ ସେଇ ଯାତ୍ରାରେ ଆଣିବା ପାଇଁ ସେମାନେ ପରାମର୍ଶ ଗାଁକୁ ଦେବେ। ସେଇଟା ପାଇଁ ଆଜି ଆପଣଙ୍କର ଗୋଟେ ଜଙ୍ଗଲ ଘର ତିଆରି ହେଇଛି। ଆଗରୁ ଆମକୁ କିଛି ସୁବିଧା ନଥିଲା ପୁରୁଷ ସ୍ତ୍ରୀ ବସିବା ମିଟି କରିବା ପାଇଁ, ଆମେ ଆମ ନିଜ ଜଙ୍ଗଲରୁ କାଠ ବାଉଁଶ ହାଣିକି ସମସ୍ତେ ପୁରୁଷ ମହିଳା ମିଶିକି ସେଠି ଘର ତିଆରି କଲୁ, ମାଟିର ଘର। ସେଠି ଆମେ ମିଟିଂ ବସିବା ପାଇଁ ମଧ୍ୟ ହେଉଛି, ଆଉ ବାବୁମାନେ ଆସିଲେ ମଧ୍ୟ ସେଠି ଯାଇକି ମିଟିଂ କରୁଛୁ ଦିନବେଳେ। ଆଉ କାଜୁ କାଜୁ ତୋଳିକି ଆଣିଲେ ମଞ୍ଜି ମଧ୍ୟ ସେଠି ରଖୁଛୁ, ଆଉ ଯେଉଁ ଖାତାପତ୍ର ଜେରସ ନେଇକି ସେଠି ରଖୁଛୁ। ଉଇକା ହେଇଯିବ ନା ଓରିଜିନାଲ ଗୁଡ଼ା, ଓରିଜିନାଲ ଗାଁରେ ରଖୁଛୁ, ଆଉ ଜେରସ ଗୁଡ଼ା ସବୁ ସେ ଘରେ ରଖୁଛୁ। ଦାନ୍ତ କାଠି ବି ଘୋଷା ହେଉଛି, ବଜାରରେ ବି ବିକା ହେଉଛି ଏରା, ଆଉ ଶାଳ ଦାନ୍ତ କାଠି ଆଉ ସେଥିପାଇଁ ଜଙ୍ଗଲ ଜଗା ହେବ। ଦାନ୍ତ କାଠି ପତର ଖଲି ଅହଳା ବାହାଡ଼ା 50 ବର୍ଷ ହେଲା ସେ ବୁଢ଼ା ବୁଢ଼ୀ ଅମଳରେ ସେମାନେ ଜଙ୍ଗଲ ଜଗୁଥିଲେ। ସେମାନେ ତ ସମସ୍ତେ ଗଲେଣି, ଆମେ ଏବେ ଜଙ୍ଗଲ ପାଳି ପହରା କରିକିରି ଜଙ୍ଗଲ ଜଗିଲୁ। ଜଙ୍ଗଲ ଜଗିବା ଯୋଗୁଁ ଆମର ବହୁତ ଜଙ୍ଗଲରେ ଉପଶମ ଆମେ ପାଉଛୁ। କ'ଣ ଉପଶମ ପାଉଛୁ, ଯେତେବେଳେ ଘର କରିବାକୁ ଚାଳିଆ ଖଣ୍ଡେ କରିବାକୁ ଗଲେ କାଠ ଖଣ୍ଡେ ଜାଳ ଖଣ୍ଡେ ମିଳୁନଥିଲା, ଏବେ ଜଙ୍ଗଲକୁ ଗଲେ ଆଉ ଶେଣି ଓରା ବାଉଁଶ କାଠ ଜାଳ ଅନେକ ପ୍ରକାର ଜିନିଷ ଜଙ୍ଗଲରେ ଅଛି। ଏଇଟା ପରେ ଶାଳ ପତ୍ର, ତାପରେ ଏଇ ପତ୍ର ତାକୁ ତୋଳା ହେବ, ଏ ପତ୍ର ତୋଳା ହେବ, ସେ ଯେଉଁ ଛିଙ୍କ କହୁନଥିଲି ସେଇ ଛିଙ୍କ ଏହା ଦ୍ୱାରା ସିଲା ହେବ, ଏମିତି କରି ସିଲେଇଲେ ଶୁଖା ହେବ ତାକୁ। ତାପରେ ପଥର ନତା ହେବ, ତାପରେ ଚେକା ବନ୍ଧା ହେବ ସେ ଖଣ୍ଡଲି, ତାପରେ 35 ଟଙ୍କାରେ ଦିଆହେଉଛି। ଆଉ ଗୋଟେ ଖଲି ସିଲେଇ ମେସିନ୍, ସେଥିପାଇଁ ସେ ବସୁନ୍ଧରା ଦେଲେ ଲୋନ୍ରେ ଆଣିଛୁ, ଖଲି ସିଲେଇ କରିକି ଓର ମାସକୁ ବିକ୍ରି କରୁଥିଲୁ, ସେଥିପାଇଁ ଗୋଟେ ଉପଶମ ପାଇଛୁ। ଓଡ଼ିଶାରେ ଆମେ ଯେତେବେଳେ ବସୁନ୍ଧରାର କାମକୁ ଦେଖିକି ଯେତେବେଳେ ଆରମ୍ଭ କରିଥିଲୁ, ଓଡ଼ିଶାରେ ଆମର କମ୍ୟୁନିଟି ଫରେଷ୍ଟ ମ୍ୟାନେଜମେଣ୍ଟର 10,000ରୁ 12,000 ଏମିତି ଗ୍ରୁପ୍ ଅଛନ୍ତି ପୁରା ଓଡ଼ିଶାରେ, ଯେଉଁମାନେ ନିଜେ ନିଜ ଦ୍ୱାରା ତାଙ୍କର ଜଙ୍ଗଲକୁ ସୁରକ୍ଷା କରିକରି ଆସୁଛନ୍ତି। ଆଉ ଗୋଟେ ଉଦାହରଣ ବହୁତ ବଡ଼ ନୟାଗଡ଼ ଆଉ ରଣପୁର ଏରିଆର, ରଣପୁରର ଡେଙ୍ଗାଝରି ଆଉ ନୂଆଗାଁ ବ୍ଲକର କପ୍ତାପାଲି, ଯେଉଁମାନେ ଗୋଟେ ଉଦାହରଣ ନେଇକି ମାଆମାନେ ଆସୁଛନ୍ତି, ସେମାନେ ତାଙ୍କ ତରଫରୁ ବିଗତ 35-40 ବର୍ଷ ହେଲାଣି ଡେଙ୍ଗାଝରି ଗାଁରେ ଜଙ୍ଗଲ ପ୍ରୋଟେକ୍ସନ୍ ଫରେଷ୍ଟର ମ୍ୟାନେଜମେଣ୍ଟ କନଜରଭେସନ୍ ତାଙ୍କର ମହିଳାମାନଙ୍କ ଦ୍ୱାରା ହିଁ ହେଇଚାଲିଛି। ଯେବେଠୁ ଜଙ୍ଗଲ ଅଧିକାର ଆଇନ ଲାଗୁ ହୋଇଛି, ଜଙ୍ଗଲ ଅଧିକାର ଆଇନ ତ ଭାରତବର୍ଷରେ 2006ରୁ ଲାଗୁ ହେଲାଣି, ଯେବେଠୁ ସେମାନେ ଜଙ୍ଗଲ ଅଧିକାର ଆଇନକୁ ବୁଝିବା ଆରମ୍ଭ କରିଛନ୍ତି, କିଛିଟା ଜାଗାରେ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ମିଳିଛି ଯେଉଁଟାକି ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ସ ତାଙ୍କୁ ମିଳିବା କଥା, ତ ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ସ ବହୁତ ଜାଗାରେ ମିଳିଛି ସେମାନେ ତାଙ୍କର ଯେଉଁଥିରେ ଚାଷ ଥିଲା ଘର ଥିଲା। କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ ସେମାନେ କ୍ଲେମ୍ କରୁଛନ୍ତି ଯେଉଁଟା ଗୋଷ୍ଠୀଗତ ଅଧିକାର, ଆଉ ସେ କ୍ଲେମ୍ ପ୍ରୋସେସ୍ଟା ଏବେ ବି ଅଛି, ତାକୁ ଆଗକୁ ସେମାନେ ଟାଇଟେଲ୍ ପାଇବେ ବୋଲି ସେଇଟା ସେମାନଙ୍କର ଆଶା ଆଉ ବିଶ୍ୱାସ। କାହିଁକି ଯେତେବେଳେ ଆମେ ମାଆମାନଙ୍କ ସାଙ୍ଗରେ କଥା ହଉ ସେମାନେ କୁହନ୍ତି ଯେ ଆମର 30-40 ବର୍ଷର କଷ୍ଟ ଆଉ ଏଫର୍ଟର ରିୱାର୍ଡ ହେଉଛି ଫରେଷ୍ଟ ରାଇଟ୍ସ ଆକ୍ଟ ଆଉ ତାର ଟାଇଟେଲ୍। ଏମାନେ ବ୍ୟକ୍ତିଗତ ଦାବି ଦାଖଲ କରିକି ବ୍ୟକ୍ତିଗତ କିଛି ଜାଗା ପାଇଛନ୍ତି, କିନ୍ତୁ ତାଙ୍କୁ ସେ ଜାଗା ଚିହ୍ନଟ ହେଇନି, ଆଉ ଗୋଷ୍ଠୀଗତ ଦାବି ପାଇଁ ଗ୍ରାମବାସୀ ସରକାରଙ୍କ ପାଖରେ ଦାବି କରିଛନ୍ତି, ତାର କିଛି ବିଚାର କରାଯାଇନି କି କିଛି କାଗଜପତ୍ର ଦେଇନାହାନ୍ତି, ବାରମ୍ବାର ହୋଇଛନ୍ତି। ଆସନ୍ତାକୁ ଆମ ଗ୍ରାମବାସୀଙ୍କ ତରଫରୁ ଏଇ ନୂଆଗାଁ ବ୍ଲକ, ନୟାଗଡ଼ ବ୍ଲକ, ଓଡ଼ଗାଁ ବ୍ଲକ, ଦଶପଡ଼ା ବ୍ଲକର ସମସ୍ତ ମହିଳା ସଂଗଠନ ଅଛି, ଆଉ ମିଶିକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଆନ୍ଦୋଳନ ରାଲି କରିବା ପାଇଁ ଚିନ୍ତା କରିଛୁ। ଆଚ୍ଛା, ଆପଣ ଏଇ ଜଙ୍ଗଲ ବଞ୍ଚିଲା ପରେ କ'ଣ ସବୁ ଉପକାର ହେଇଛି ତୁମର?
କ'ଣ ସବୁ ଖୁସିରେ ଅଛ, କେମିତି କ'ଣ କରୁଛ ସେ ବିଷୟ ଟିକେ କୁହ। ଆମର ବର୍ଷା ମଧ୍ୟ ଭଲ ହେଉଛି, ପବନ ଟିକେ ହେଉଛି, ଆଉ ଏବେ ଜଙ୍ଗଲ ସୁବିଧା ହେଲାଠୁ ତ ସବୁ ଭଲ ଚାଲିଛି। ପାଣି ମଧ୍ୟ ଝରଣା ହେଉଛି, ଆଗକୁ ଝରଣା ଶୁଖି ଯାଉଥିଲା, ପାଣି ବି ପାଉନଥିଲୁ, ଏବେ ସବୁ ସୁବିଧା ଅଛି। ଜଙ୍ଗଲର କାଗଜପତ୍ର ଆମକୁ ମିଳିଲେ ସରକାରଙ୍କଠୁ ଆମେ ଟିକେ ଉପକୃତ ହୋଇପାରନ୍ତୁ।